ଗୋଟିଏ ଦିନର କଥା, ଗୋଟିଏ ଗାଁର କଥା। ଦିନେ ରାତିରେ ରାଜେଶ ଏବଂ ପତଲୁ ଗଭୀର ନିଦ୍ରାରେ ଶୋଇଥିଲେ। ସେହି ସମୟରେ ଛାତ ଉପରେ କାହାର ଚାଲିବାର ଶବ୍ଦ ହେଲା। ସେହି ଶବ୍ଦରୁ ପତଲୁର ନିଦ ଭାଙ୍ଗିଗଲା ଆଉ ସେ ବହୁତ ଡରିଗଲା। ଆରେ ଏତେ ରାତିରେ ଛାତ ଉପରେ କିଏ କାହିଁ? କେଉଁଠାରୁ ଚୋର ତ ଆସିନଗଲା? ଶୁଣୁଛ? ଉଠ ଉଠ ଶୀଘ୍ର। ଆରେ ଉଠ, ଦେଖ ଛାତ ଉପରେ କିଏ ଅଛି। ଶୁଣ, କାହାର ଚାଲିବାର ଶବ୍ଦ ଟିକେ ଦେଖ, କିଏ ଅଛି ଛାତ ଉପରେ? ଆରେ ପତଲୁ, ତମେ ସତ କହୁଛ? ଛାତ ଉପରୁ କୌଣସି ଗୋଟିଏ ଶବ୍ଦ ଆସୁଛି। ତମେ ତ ବାହାର କବାଟ ବନ୍ଦ କରିଛ ନା ନାହିଁ? ହଁ, ମୁଁ ବନ୍ଦ କରିଦେଇଛି। ଠିକ ସେ ମୋର ବି ମନେ ବି ପଡୁନାହିଁ। ତମେ ଜମା ଡର ନାହିଁ, ମୁଁ ବାହାର ଯାଇ ଦେଖି ଆସୁଛି। ତାପରେ ରାଜେଶ ବାହାରକୁ ଗଲା ଆଉ ଦେଖିଲା କବାଟ ବନ୍ଦ ଅଛି। ଆରେ ମେନ୍ ଗେଟ୍ ତ ବନ୍ଦ ଅଛି, ତାହେଲେ ଛାତ ଉପରେ କିଏ ଅଛି? କଣ ଭୂତ? ଆରେ ମରିଗଲେ ରେ। ରମେଶ ଡରିଗଲା ଆଉ ଡରି ଡରି ଘର ଭିତରେ ପଶିଗଲା। ଶୁଣୁଛ, ତମେ ଏତେ କଣ ପାଇଁ ବ୍ୟସ୍ତ ଲାଗୁଛ? ଆରେ ପତଲୁ, ମେନ୍ ଗେଟ୍ ବନ୍ଦ ଅଛି, ତାହେଲେ କେହି କେମିତି ଛାତ ଉପରେ ଚଢିପାରିବ? ମତେ ଲାଗୁଛି ଇଏ ଚୋର ନୁହେଁ। ମତେ ଲାଗୁଛି ଯେଉଁ କଥା ଗାଁରେ ଚାରିଆଡେ ଚର୍ଚ୍ଚା ହଉଛି। ଆରେ ତମ ମୁଣ୍ଡ କଣ ଖରାପ ହୋଇଯାଇଛି? ସେ କଥା ମୁହଁରେ ଧରନ୍ତି ନା ପତଲୁ, ନା। ସତ କଥା ହେଲା, ଗାଁରେ ଏଇ କଥା ଚର୍ଚ୍ଚା ହେଉଛି। ଗୋଟିଏ ଆତ୍ମା ଛାତ ଉପରେ ରାତିରେ ଘୁରି ବୁଲେ ଆଉ ତା ଆସିବାର ତୃତୀୟ ଦିନ ଘର ଲୋକଙ୍କର ମୁଣ୍ଡ କାଟି ତା ସାଥିରେ ନେଇଯାଏ। ଆରେ ଏବେ ଆମର କଣ ହେବ? କଣ ଛାତ ଉପରେ ସେଇ ବିଷାକ୍ତ ଆତ୍ମା ଘୁରୁଛି? ଏବେ ଆମେ କଣ କରିବା? ହେ ଭଗବାନ! ପତଲୁ, ଶୀଘ୍ର ଯାଅ ଆଉ ସବୁ ଲାଇଟ୍ ବନ୍ଦ କରିଦିଅ, ଯେମିତି ସେ ଜାଣିପାରିବ ନାହିଁ ଘରେ କେହି ଅଛି ବୋଲି। ତାପରେ ପତଲୁ ସବୁ ଘରର ଲାଇଟ୍ କବାଟ ବନ୍ଦ କରିଦେଲା। ସେ ଦୁଇଜଣ କମ୍ବଳ ଭିତରେ ଡରରେ ଘୋଡ଼ି ହୋଇ ଶୋଇଗଲେ। ଆଉ ଭୂତୁଣୀ ଛାତ ଉପରେ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଘୁରି ବୁଲିଲା। ତା ପରଦିନ ସକାଳ ହେଲା। ସକାଳ ହେଲାରୁ ରମେଶ ଶୀଘ୍ର ଦୌଡ଼ି ଯାଇ ଗାଁ ଲୋକଙ୍କ ପାଖରେ ପହଞ୍ଚିଲା। ଆଉ ରମେଶ ଗାଁ ଲୋକଙ୍କୁ ଏସବୁ କଥା ବିଷୟରେ ଜଣେଇଲା। ଭାଇ, ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ରମେଶ ଭାଇ, ଗୋଟିଏ କାମ କର, ଛାତ ଉପରେ ଆଜି ମାଟି ପକେଇ ଦିଅ। ଯଦି କେହି ଛାତ ଉପରକୁ ଆସିବ, ତାର ଗୋଡ଼ରେ ଚିହ୍ନ ସେଇ ମାଟି ଉପରେ ଦେଖାଯିବ। ସେଥିରୁ ଜଣାପଡ଼ିଯିବ କେହି ଆସିଥିଲା କି ନାହିଁ। ତାପରେ ରାଜେଶ ରାତି ହେବା ଆଗରୁ ଛାତ ଉପରେ ମାଟି ପକେଇ ଦେଲା। ରାତି ହୋଇଗଲା। ରାଜେଶ ଏବଂ ପତଲୁ ଦୁଇଜଣ ଶୋଇଥାନ୍ତି। ସେହି ସମୟରେ କାହାର ଶବ୍ଦ ଆସିଲା ଛାତ ଉପରୁ। ରାଜେଶ ଏବଂ ପତଲୁର ନିଦ ଭାଙ୍ଗିଗଲା। ଦେଖ, ଛାତ ଉପରେ କାହାର ଶବ୍ଦ ହେଉଛି। ଆରେ ଏହା କୌଣସି ମାଙ୍କଡ଼ ହୋଇଥିବ। ନା ନା, ଆଜି ଦ୍ୱିତୀୟ ଦିନ ଛାତ ଉପରେ ଶବ୍ଦ ହେବାର ମତେ ବହୁତ ଡର ଲାଗୁଛି। କଣ କରିବା ଏବେ? ଗାଁ ଲୋକ କହିବା ଅନୁସାରେ ତୃତୀୟ ଦିନ ସେ ଘର ଲୋକଙ୍କ ମୁଣ୍ଡ କାଟି ତା ସହିତ ନେଇଯାଏ। କଣ ଆମ ସହିତ ଏହା ହେବ? ଆରେ ତମେ କାନ୍ଦିବା ବନ୍ଦ କର। ସକାଳ ହେଲେ ଜଣାପଡ଼ିବ ଛାତ ଉପରେ କେହି ଭୂତ ନା ଆଉ କୌଣସି ଜଙ୍ଗଲର ପଶୁ। ଏମିତି ରାତି ସାରା ଶବ୍ଦ ହେଉଥାଏ, ଯେମିତି ଛାତ ଉପରେ କେହି ହୁଙ୍କାର ଶବ୍ଦ କରୁଛି ଆଉ ଚାଲି ଚାଲି ଯାଉଛି। ସକାଳ ହେଲାରୁ ରାଜେଶ ଏବଂ ପତଲୁ ସେମାନେ ତାଙ୍କ ଛାତ ଉପରକୁ ଗଲେ। ଆଉ ଯାହା ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମାଟିକୁ ଦେଖି ସେମାନେ କଣ କରିବେ ଭାବିପାରିଲେ ନାହିଁ। ମାଟି ଉପରେ ବଡ଼ ବଡ଼ ପାଦ ଚିହ୍ନ, ଆଉ ପାଦ ଚିହ୍ନ ଗୁଡ଼ିକ ଓଲଟା ଥିଲା। ଆରେ ଆମେ ଏବେ କଣ କରିବା? ଭୂତୁଣୀ ବିଷୟରେ ଯେଉଁ ଚର୍ଚ୍ଚା ହେଉଥିଲା ତାହା ସତ। ମୋତେ ଏବେ ଗାଁ ଲୋକଙ୍କୁ ସବୁ କଥା ଜଣାଇବାକୁ ପଡ଼ିବ। ତାପରେ ରାଜେଶ ଦୌଡ଼ି ହୋଇ ଗାଁକୁ ଗଲା ଆଉ କିଛି ଗାଁ ଲୋକଙ୍କୁ ସାଥିରେ ନେଇ ଆସିଲା। ସେଇ ଗାଁ ଲୋକ ଓଲଟା ପାଦ ଚିହ୍ନ ଦେଖି ସବୁ ଡରିଗଲେ। ଆରେ ଭଗବାନ, ଏହା ତ ଓଲଟା ପାଦ ଚିହ୍ନ। ତାହେଲେ ଗାଁ ଉପରେ
ଭୂତୁଣୀର ସାୟା ପଡ଼ିଯାଇଛି। ଆଜି ତ ତୃତୀୟ ଦିନରେ ଭୂତୁଣୀ ମୁଣ୍ଡ କାଟି ତା ସାଥିରେ ନେଇଯାଏ। ଆମର କ'ଣ ହେବ? ରାଜେଶ ଭାଇ, ଆମ କଥା ମନ ଦେଇ ତମେ ଦୁଇଜଣ ଶୁଣ। ଆଜି ଏଇ ଘର ଛାଡ଼ି ଦିଅ, ନହେଲେ ତମ ଦୁଇଜଣଙ୍କର ଆଜି ଶେଷ ଦିନ ବୋଲି ଜାଣ। ନା ନା, ମୁଁ ଘର ଛାଡ଼ି ଯିବି ନାହିଁ। ମୋତେ ଲାଗୁଛି ଏହା କେହି ଜଣେ ଜାଣିଶୁଣି ମୋ ସହିତ କରୁଛି। ଏମିତି ଡରେଇ ମୋତେ ଘରୁ ବାହାର କରିଦେବ, ଆଉ କମ୍ ଦାମରେ ମୁଁ ଏଇ ଘର ବିକିଦେବି। ଶୁଣୁଛ ମୁଁ କ'ଣ କହୁଥିଲି? ତମେ କିଛି କରିବା ଦରକାର ନାହିଁ। ତମେ ଜମା ଡର ନାହିଁ। ମୋ ପାଖରେ ତାର ଗୋଟିଏ ଉପାୟ ଅଛି। ଆଜି ରାତିରେ ତମେମାନେ ମୋ ଘର ଆଖପାଖରେ ରହିବ। ରାତି ହୋଇଗଲା। ଦୁଇଜଣ ଶୋଇଗଲେ। ରାତି ହୋଇଯିବାରୁ ଛାତ ଉପରେ କିଏ ଜଣେ ଶବ୍ଦ କଲା, ଆଉ ଦୁଇଜଣଙ୍କର ନିଦ ଭାଙ୍ଗିଗଲା। ଆଜି ଆମେ ମରିବା। ଆଜି ଭୂତର ତୃତୀୟ ଦିନ ଅଟେ। ଆଜି ଆମେ ବଞ୍ଚିବା ନାହିଁ। ଆଜି ଆମର ମୁଣ୍ଡ କାଟି ହାତରେ ନେଇଯିବ। ଗାଁ ଲୋକଙ୍କର କଥା ତମେ ଶୁଣିଲ ନା ନାହିଁ? ଏବେ ଆମର ମୃତ୍ୟୁ ସୁନିଶ୍ଚିତ। ଭୂତୁଣୀ ଛାତ ଉପରେ, କ'ଣ କରିବା? ସେହି ସମୟରେ ଭୂତୁଣୀ ପାଦର ଶବ୍ଦ ଆହୁରି ଜୋର ହେଲା। ମୋତେ ଲାଗୁଛି କିଏ ସିଡ଼ିରେ ତଳକୁ ଆସୁଛି। କିଛି କର ନା, କ'ଣ ଉପାୟ କରିଥିଲ ଯେ? ଆରେ ରୁହ, କାନ୍ଦିବା ବନ୍ଦ କର। ମୁଁ ଏବେ ମୋ ପ୍ଲାନ୍ ଆରମ୍ଭ କରୁଛି। ଜମା ପାଟି କର ନାହିଁ, ନହେଲେ ଭୂତୁଣୀ ଜାଣିଯିବ ଆମେ ଏଇଟାରେ ଅଛେ ବୋଲି। ତାପରେ ରାଜେଶ ଗୋଟିଏ ରୁମ୍କୁ ଗଲା, ଆଉ ଦୁଇଟି ପୁତୁଳା ଉଠେଇ ନେଇ ଆସିଲା, ଆଉ ବେଡ୍ ଉପରେ ଶୋଇଦେଲା, ଆଉ ତାଙ୍କ ଉପରେ ଚାଦର ପକାଇଦେଲା, ଆଉ ଘରର ସବୁ ଲାଇଟ୍ ବନ୍ଦ କରିଦେଲା। ଚାଲ ଶୀଘ୍ର ଚାଲ। ତାପରେ ଦୁଇଜଣ ଖଟ ତଳେ ଲୁଚି ଶୋଇଗଲେ। ଉପରେ ଦୁଇଟି ପୁତୁଳା ଶୋଇଥାନ୍ତି। ସେହି ସମୟରେ କବାଟ ଠକ୍ ଠକ୍ ହେଲା। ବହୁତ ଜୋରରେ କବାଟ ଠକ୍ ଠକ୍ ହେଲା। ଆରେ ଆଜି ଆମେ ନିଶ୍ଚିନ୍ତ ମରିବା। ମୋତେ ଲାଗୁଛି ସେଇ ଭୂତୁଣୀ ଇଏ। ଚୁପ୍ କର, ଆଉ ପାଟି ଜମା କର ନାହିଁ, ନହେଲେ ଭୂତୁଣୀ ଜାଣିଯିବ ଆମେ ଦୁଇଜଣ ଏଠାରେ ଅଛେ ବୋଲି। କିଛି ସମୟ ପରେ ଭୂତୁଣୀ ଆହୁରି ଜୋର କରି କବାଟ ବାଡ଼େଇଲା, ଆଉ ଜୋର କରି କବାଟ ଭାଙ୍ଗିଦେଲା। ତାପରେ ସେଇ ଭୂତୁଣୀ ଘର ଭିତରକୁ ପଶିଗଲା। ଦୁଇଜଣ ଖଟ ତଳେ ଲୁଚି ଥାନ୍ତି। ସେମାନେ ଦେଖିପାରିଲେ ଭୂତୁଣୀର ଗୋଡ଼କୁ। ଭୂତୁଣୀର ଗୋଡ଼ ଓଲଟା ଥିଲା। ଏହା ଦେଖି ଦୁଇଜଣ ନିଶ୍ୱାସ ବନ୍ଦ ହୋଇଗଲା। ହେ ଭଗବାନ, ଏବେ ଆମର କ'ଣ ହେବ? ଆରେ ଆଜି ଆମେ ମରିଗଲେ। ଇଏ ତ ସତସତିକା ଭୂତୁଣୀ। ତାପରେ ଭୂତୁଣୀ ତା ଛୁରୀରେ ବେଡ୍ ଉପରେ ଶୋଇଥିବା ଲୋକ ଉପରକୁ ଆଟାକ୍ କଲା, ଆଉ ସେଇ ପୁତୁଳାମାନଙ୍କର ଗଳା କାଟିଦେଲା। ତା ପାଖରେ ଯାଇ ବସିଗଲା, ଆଉ ପୁତୁଳାର ମୁଣ୍ଡକୁ ଖାଇବାକୁ ଲାଗିଲା। କିନ୍ତୁ ସେ ବହୁତ ଶୀଘ୍ର ଜାଣିନେଲା ଏହା କୌଣସି ମଣିଷ ନୁହେଁ, ତା ସହିତ ଧୋକା ହୋଇଛି। ସେ ବହୁତ ରାଗିଗଲା। ମୋ ସହିତ ଧୋକା ଦେବା ତମକୁ ବହୁତ ମହଙ୍ଗା ପଡ଼ିବ। ତମେମାନେ ମୋ ସହିତ ଠିକ୍ କଲ ନାହିଁ। ମୁଁ ତୁମର ବାସ୍ନା ଜାଣିପାରୁଛି। ମୋତେ ଜଣାଅଛି ତମେମାନେ ଏଇ ଆଖପାଖରେ ଅଛ। ଆରେ ମାଲୋ, ମରିଗଲି, ଆଉ ଆମେ ବଞ୍ଚିବା ନାହିଁ। ଆରେ ଆମେ ମରିଯିବାରେ। ଏବେ ଆମେ କ'ଣ କରିବା? ଆରେ ପତଲୁ, କ'ଣ କରିବା? ଶୁଣୁଛ, ତମେ ଉପାୟ କରିଥିଲ, ତମେ କୁହ ଏବେ କ'ଣ କରିବା? ଏବେ ତ କେବଳ ଗୋଟିଏ ଉପାୟ ଅଛି। ଜଲ୍ଦି କୁହ, କ'ଣ କରିବା? ଉପାୟଟା ହେଲା, ଏଇଠୁ ଆମେ ଦୌଡ଼ି ପଳେଇବା। ଯେତେ ଜୋରରେ ଦୌଡ଼ି ପାରୁଛ ଏଠାରୁ ପଳେଇ ଯାଅ। ଏତିକି କହି ରାଜେଶ ସେଠାରୁ ଦୌଡ଼ି ପଳେଇ ଗଲା। ତା ପଛେ ପଛେ ପତଲୁ ମଧ୍ୟ ଦୌଡ଼ି ପଳେଇ ଗଲା। ଭୂତୁଣୀର ନଜର ସେମାନଙ୍କ ଉପରେ ପଡ଼ିଲା। ଦୁଇଜଣ ଘରୁ ବାହାରୁ କବାଟ ବନ୍ଦ କରିଦେଲେ। ଆରେ ଗାଁ ଲୋକ, ତମେମାନେ ସବୁ କୁଆଡ଼େ ଗଲ? ଶୀଘ୍ର ଆସ, ଏବେ ଆମକୁ ତମର ଦରକାର ଅଛି। ସେହି ସମୟରେ ଗାଁ ଲୋକ ସବୁ ସେଠାରେ ପହଞ୍ଚିଗଲେ। ଭୂତୁଣୀ କବାଟ ଦେଇ ସବୁ ଦେଖୁଥାଏ। ଭାଇ, ଭୂତୁଣୀ ଭିତରେ ଅଛି। ଯଦି ସେ ବାହାରକୁ ଆସିଯିବ ତାହେଲେ ସବୁ ଅନର୍ଥ ହୋଇଯିବ। ଭାଇ, ଏଇ ଭୂତୁଣୀକୁ ମାରିବାକୁ ହେଲେ ତମକୁ ଏଇ ଘର କଥା ଭୁଲିବାକୁ ପଡ଼ିବ, କାରଣ ଏଇ ଘରେ
ନିଆଁ ଲଗେଇବାକୁ ପଡ଼ିବ, ନହେଲେ ଭୂତୁଣୀ କେତେବେଳେ ବି କବାଟ ଭାଙ୍ଗି ବାହାରକୁ ଆସିଯାଇପାରେ। ତାପରେ ସବୁ ଗାଁ ଲୋକ ମିଶି ଘରେ ନିଆଁ ଲଗେଇ ଦେଲେ। ଘର ସହିତ ଭୂତୁଣୀ ମଧ୍ୟ ସେଇ ନିଆଁରେ ଜଳି ପାଉଁଶ ହୋଇଗଲା। ଆମେ ଏବେ କ'ଣ କରିବା? ରହିବା କେଉଁଠି? ତମେ ଜମା ଚିନ୍ତା କର ନାହିଁ, ଆମେ ସବୁ ଗାଁ ବାଲା ମିଶି ତମ ଘର ପୁଣି ତିଆରି କରିଦେବା। ତାପରେ ସବୁ ଗାଁ ବାଲା ମିଶି ପୁଣି ଗୋଟିଏ ସୁନ୍ଦର ଘର ସେମାନଙ୍କ ପାଇଁ ବନେଇ ଦେଲେ।